ହ୍ୟାଲୋ, ନମସ୍କାର। ମୁଁ ଯଯାତି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ମୋର ଗୋଟେ ନୂଆ ନ୍ୟୁ ବ୍ଲଗ୍କୁ ଦେଖନ୍ତୁ ଆଉ କେମିତି ଲାଗୁଛି। ଆଜି ଶିଳ୍ପ ଆମର କେମିତି ଡଙ୍ଗା ତିଆରି ହେଉଛି, ସେ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି। ଫାଷ୍ଟ ଆମେ କଦଳୀ ଗଛ ଦୁଇଟୁ ହାଣିକି ଆଣିଲୁ ତାକୁ, ତା ସହିତ ବାଉଁଶ, ବାଉଁଶକୁ ଆମେ ଫାଳ କଲୁ। ଫାଳ କରିକି ତାକୁ ଆମେ ପ୍ରସ୍ତୁତ କରୁଛୁ। ଆଉ ପ୍ରସ୍ତୁତି ପାଇଁ ଆମର ସବୁ ପିଲା ଲାଗିଛନ୍ତି, ଆଉ ତା ସହିତ ମୁଁ ବି ଅଛି। ଆହୁରି ଆମର 3 ଜଣ ପିଲା ଲାଗୁଛନ୍ତି। ଲାଗିକି ଆମେ ତାକୁ ଚଲେଇଛୁ, ଆଉ ଅଧା ବି କମ୍ପ୍ଲିଟ୍ ଆମର ହେଇଗଲାଣି। ବାଉଁଶ ବାନ୍ଧି ବୁନ୍ଧା ସାରିଲୁଣି ଆମେ, ଆଉ କେବଳ ପୁଣି ତାକୁ ଫ୍ରେମ୍ କରିସାରିଲା ପରେ ତାକୁ ଆମେ ପେପର୍ ପୁଣି ଦେବୁ। ଆଉ ପେପର୍ ଦେଇସାରିଲା ପରେ ତାକୁ ପୁଣି ତା ଉପରେ ଝରି ପୁଣି ଗୁଡ଼େଇବୁ। ଆଉ ଏବେ ଆମର ଫ୍ରେମ୍ ରେଡ଼ି ହେଇଗଲା। ଫ୍ରେମ୍ ରେଡ଼ି ହେଲା ପରେ ତାପରେ ଆମେ ତାକୁ କ'ଣ କରିବୁ ନା, ଆମେ ତାକୁ ଚାରିପଟ ପୁରା ପେପର୍ ଅଠାରେ ତାକୁ ଲଗେଇବୁ। ଲଗେଇ ସାରିଲା ପରେ ତାପରେ ଆମର ରଙ୍ଗୀନ ଝରି ଆସିଛି, ରଙ୍ଗୀନ ଝରିକୁ ତାକୁ ତା ଉପରେ ପୁଣି ଆଉଥରେ ମଣ୍ଡେଇବୁ। ମଣ୍ଡେଇଲା ପରେ ଆମର ଡଙ୍ଗା ଯାଇକି ପୁରା କମ୍ପ୍ଲିଟ୍। ତ ତା ପୂର୍ବରୁ ଆମେ କମ୍ପ୍ଲିଟ୍ ଏତେ ସମୟ ହେଲା କରିସାରିନୁ, ଚାଲିଛି ଆମର କାମ ବି। ଏବେ ପିଲା ଆମର ସବୁ ଲାଗିଛନ୍ତି। ଆମେ ଏତେ ସମୟ ହେଲା ରାତିରେ ଚାହିଁକି ରହିକି ଆମେ ବହୁତ କଷ୍ଟରେ ତାକୁ ବନଉଛୁ। ଆଉ ଆମ ଡଙ୍ଗା ଆପଣଙ୍କୁ କେମିତି ଲାଗୁଛି, ଆଉ ଭଲ ଲାଗୁଛି କି ଖରାପ ଲାଗୁଛି? ଯଦି ଖରାପ ଲାଗୁଛି ତ କହିବେ କମେଣ୍ଟ ମାଧ୍ୟମରେ, ଯଦି ଭଲ ବି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଡଙ୍ଗାକୁ ଦେଖିଲା ପରେ ତ ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର ଆମେ ବନେଇଛୁ। ତ ଆପଣଙ୍କୁ କେମିତି ଲାଗୁଥିବ, କ'ଣ କରୁଥିବ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆମ ଡଙ୍ଗା ବି ବହୁତ ବଢ଼ିଆ ହେଇଛି, ଯେ ଆମେ ଏମିତି ପାରିବି ବୋଲି କେବେ ବି ଭାବିନଥିଲୁ। ଫାଷ୍ଟ ଟାଇମ୍ ଆମେ ବନେଇଛୁ, ଯାହାକି ପ୍ରଥମ ଥର ଆମ ଚେଷ୍ଟା ଅନୁସାରେ ଆମେ ତାକୁ କରିଛୁ। କଲା ପରେ ବି ତ ଭଲ ଲାଗୁଛି ଆମକୁ। ଆପଣଙ୍କୁ କେମିତି ଲାଗୁଛି, କ'ଣ କରୁଛି, ଦେଖିକି ଭିଡ଼ିଓ ନିହାତି ଜଣେଇବେ। ଆଉ ତ ଆମର ଏବେ ଝରି କମ୍ପ୍ଲିଟ୍ ହେଇଗଲାଣି ପୁରା, ତାନେ ଡଙ୍ଗା ପୁରା କମ୍ପ୍ଲିଟ୍ ବି ସରିଗଲାଣି। ତ ଆମେ ଏବେ ଆମ ପାଖରେ ପୋଖରୀ, ଯେଉଁ ପୋଖରୀ ନେଇକି ତାକୁ ଦେଖିବୁ ଭାସୁଛି କି ଭାସୁନି। ମନ ଭିତରେ ଗୋଟେ ସନ୍ଦେହ ଅଛି, ଫାଷ୍ଟ ଟାଇମ୍ ଯେହେତୁ ଆମେ କରିଛୁ, ଯେ ଭାସିବ କି ଭାସିବନି ନା ବୁଡ଼ିଯିବ, କ'ଣ ହେବ। ତ ଆମେ ତାକୁ ଏବେ ପୋଖରୀକି ନେବୁ। ପୋଖରୀକୁ ନେଲା ପରେ ଆମ ଡଙ୍ଗା ଭାସୁଛି, ଆଉ ପୋଖରୀରେ ବହୁତ ସୁନ୍ଦର ବି ଲାଗୁଛି। ଆଉ ମା ହେକା ରାତିରେ ଆସିଲେ ପୂଜା ହେକା କରିକି, ଦୀପ ଫିପ ଲଗେଇକି, କ୍ୟାଣ୍ଡେଲ୍ ହେକା ଲଗେଇକି, ଝରାବତୀ ହେକା ଲଗେଇକି ତ ତାକୁ ସଜେଇ ଦେଲେ ଆହୁରି ସୁନ୍ଦର ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ନିହାତି ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆପଣଙ୍କୁ ଏତିକି କହୁଛି, ମୋ ବ୍ଲଗ୍ ଏଇଠି ଶେଷ କରୁଛି। ନେକ୍ସଟ